नमस्कार ओडिशा प्राइम बुलेटिन को स्वागत करुछि। बापे एबे देखिबा संपूर्ण खबर। खबर आरंभ करिबा बड़ खबर रु। कटक जिला बांकी थाना अंतर्गत घोलपुर नोडाल सरकारी उच्च प्राथमिक स्कूल प्रधान शिक्षक से स्कूल जड़े कार्यरत आदिवासी महिला शिक्षयित्री को ह्वाट्सअप अश्लील भिडियो और प्रेम आवेदन चिठी देवा अभियोग होइछि। एने बांकी थाना शिक्षयित्री जनक एतला देइछन्ति। एतला को भित्ति करी बांकी पुलिस उक्त स्कूल प्रधान शिक्षक 22/5 स्वाई को गिरफ्त करिछि। तबे एने एक मामला रुजु करी तदंत जारी रखी। अन्यपटे संप्रत प्रधान शिक्षक घटनाटी एड़ाई देवा सहित शिक्षयित्री जनक झीओ भली देखे यह एक मिथ्या घटना बोली कहते। अपरपक्ष उक्त महिला जनक क्यमेरा सामने किसी कह मना कर बांकी उपखंड आरक्षी अधीक्षक गोलपुर स्कूल में पहुंच घटनार तदंत जारी रखी। ଆମର ସହକାରୀ ଶିକ୍ଷକ ସୁନିତା ଲାକ୍ରା ଏବେ ସେଥିରେ ମାନେ ଛଣ ସମୟ ଦୁଇ ପ୍ରକାର ଥଟା ବଜା କଥା ଯେ ସବୁ ନେଇକି କୌଣସି ଜିନିଷ ଏମିତି ମାନେ କ'ଣ ବଡ଼ ଧରଣ ହୁଏ ନାହିଁ। ତେଣୁ ସେ ଯେହେତୁ ମୋ ନାଁରେ ଗୋଟେ ମିଥ୍ୟା ଅଭିଯୋଗ ଆଣିଛନ୍ତି ଏ ଭିତରେ କୌଣସି ପ୍ରକାର ମାନେ ସତ୍ୟତା ନାହିଁ। ଯିଏକି ସେ ମୋର ଗୋଟେ ଝିଅ ଭଳିଆ ମୁଁ ତାଙ୍କ ଝିଅ ଭଳିଆ ଦେଖେ ଏବଂ ସେ ଏଇ ଯେଉଁ ଥାନା ମାନେ ଅନ୍ୟ ମୋତେ ମାନେ ହେଉଛି ରିପୋର୍ଟ କରିଛନ୍ତି ଯେଉଁଟାକି ଏଥିରେ କୌଣସି ସତ୍ୟତା ନାହିଁ। ମୋତେ ସେ ମାନେ ସେମାନେ ମୋତେ ଜାଣିଛନ୍ତି ଫସେଇ ଦେଇଛନ୍ତି। ଗୋଳପୁର ୟୁପି ନୋଡାଲ ୟୁପି ସ୍କୁଲରେ ଗତକାଲି ସେ ଆସିଷ୍ଟାଣ୍ଟ ଟିଚର ସୁନିତା ଲାକ୍ରା ସିଏ ଜଣେ ଅଭିଯୋଗ କରିଛନ୍ତି। ତାଙ୍କ ହେଡ଼ମାଷ୍ଟର ଯିଏ ଅଛନ୍ତି ସେ ସ୍କୁଲରେ ତାଙ୍କ ବିରୁଦ୍ଧରେ ସେକ୍ସୁଆଲ ହାରାସମେଣ୍ଟର ଗୋଟେ ଅଭିଯୋଗ ହୋଇଛି। ସେ ଅଭିଯୋଗ ଉପରେ 269 କେସ୍ ଆମର ବାଙ୍କି ଥାନାରେ ରୁଜୁ ହୋଇଛି ଏବଂ ତଦନ୍ତ ଚାଲିଛି ଏବଂ ହେଡ଼ମାଷ୍ଟରଙ୍କୁ ଥାନାରେ ରିଟର୍ନ କରାଯାଇଛି ତଦନ୍ତ। ରାଜ୍ୟ ସରକାର ଏବେ ବିଜୁ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରି ସ୍ୱୀକାର କରିଛନ୍ତି ଯେ ଟଙ୍କିକିଆ ଚାଉଳ ଯୋଜନା ତାଙ୍କର ନୁହେଁ, କେନ୍ଦ୍ରର। ଏ ଗୋଟିଏ ଯୋଜନା ନୁହେଁ, ଅନେକ କେନ୍ଦ୍ରର ଯୋଜନାକୁ ରାଜ୍ୟ ସରକାର ବାହା ବାହା ନେଉଛନ୍ତି। ସେପରି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନାକୁ ରାଜ୍ୟ ସରକାର ଗ୍ରହଣ କରୁନାହାନ୍ତି। ବଲାଙ୍ଗୀର ଟିଟିଲାଗଡ଼ ରୋଡ଼ରେ ଥିବା ହୋଟେଲ ରିଦ୍ଧି ସିଦ୍ଧିରେ ବଲାଙ୍ଗୀର ନଗର କମିଟି ପକ୍ଷରୁ ଆୟୋଜିତ ନୂଆଖାଇ ଭେଟଘାଟରେ ମୁଖ୍ୟ ଅତିଥି ଭାବେ ପାଟନାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂହଦେହ ଯୋଗଦେଇ ଏହା କହିଛନ୍ତି। ଡକ୍ଟର ବାସୁଦେବ ପ୍ରତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ପୂର୍ବତନ ସାଂସଦ ସଙ୍ଗୀତା ସିଂହଦେହ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ପଙ୍କଜିଣୀ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଆମର ସହକାରୀ ଶିକ୍ଷକ ସୁନିତା ଲାକ୍ରା ଏବେ ସେଥିରେ ମାନେ ଛଣ ସମୟ ଦୁଇ ପ୍ରକାର ଥଟା ବଜା କଥା ଯେ ସବୁ ନେଇକି କୌଣସି ଜିନିଷ ଏମିତି ମାନେ କ'ଣ ବଡ଼ ଧରଣ ହୁଏ ନାହିଁ। ତେଣୁ ସେ ଯେହେତୁ ମୋ ନାଁରେ ଗୋଟେ ମିଥ୍ୟା ଅଭିଯୋଗ ଆଣିଛନ୍ତି ଏ ଭିତରେ କୌଣସି ପ୍ରକାର ମାନେ ସତ୍ୟତା ନାହିଁ। ଯିଏକି ସେ ମୋର ଗୋଟେ ଝିଅ ଭଳିଆ ମୁଁ ତାଙ୍କ ଝିଅ ଭଳିଆ ଦେଖେ ଏବଂ ସେ ଏଇ ଯେଉଁ ଥାନା ମାନେ ଅନ୍ୟ ମୋତେ ମାନେ ହେଉଛି ରିପୋର୍ଟ କରିଛନ୍ତି ଯେଉଁଟାକି ଏଥିରେ କୌଣସି ସତ୍ୟତା ନାହିଁ। ମୋତେ ସେଥିରେ ମାନେ ସେମାନେ ମୋତେ ଜାଣିଛନ୍ତି ଫସେଇ ଦେଇଛନ୍ତି। ଗୋଳପୁର ୟୁପି ନୋଡାଲ ୟୁପି ସ୍କୁଲରେ ଗତକାଲି ସେ ଆସିଷ୍ଟାଣ୍ଟ ଟିଚର ସୁନିତା ଲାକ୍ରା ସିଏ ଜଣେ ଅଭିଯୋଗ କରିଛନ୍ତି। ତାଙ୍କ ହେଡ଼ମାଷ୍ଟର ଯିଏ ଅଛନ୍ତି ସେ ସ୍କୁଲରେ ତାଙ୍କ ବିରୁଦ୍ଧରେ ସେକ୍ସୁଆଲ ହାରାସମେଣ୍ଟର ଗୋଟେ ଅଭିଯୋଗ ହୋଇଛି। ସେ ଅଭିଯୋଗ ଉପରେ 269 କେସ୍ ଆମର ବାଙ୍କି ଥାନାରେ ରୁଜୁ ହୋଇଛି ଏବଂ ତଦନ୍ତ ଚାଲିଛି ଏବଂ ହେଡ଼ମାଷ୍ଟରଙ୍କୁ ଥାନାରେ ରିଟର୍ନ କରାଯାଇଛି ତଦନ୍ତ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡସ୍ଥ ଝାରବନ୍ଧ ବ୍ଲକ ଅନ୍ତର୍ଗତ ଡଭ ଆଞ୍ଚଳିକ ସାଧନା କେନ୍ଦ୍ର ଆନୁକୂଲ୍ୟରେ ଡଭ ହାଇସ୍କୁଲଠାରେ ପ୍ରଧାନ ଶିକ୍ଷକ ଗିରିନ୍ଦର ହରିଜନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡଭା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଦାସରଥି ବରିଆ ମୁଖ୍ୟ ଅତିଥି ଭାବରେ, ସମିତି ସଭ୍ୟ ଶ୍ରୀମତୀ ଜୟନ୍ତୀ ବରିଆ ସମ୍ମାନିତ ଅତିଥି ଭାବରେ ଏବଂ ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଦାସ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ସହକାରୀ ଶିକ୍ଷକ ଅକ୍ଷୟ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ 11 ବିଦ୍ୟାଳୟରୁ 153 ଜଣ ଛାତ୍ରଛାତ୍ରୀ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବ୍ଲକ ଅଫିସ ଆଗରେ ଧାରଣା ଦେଲେ ପୁରୁଣାଗଡ଼ ଗ୍ରାମର ଶତାଧିକ ମହିଳା। ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଟାଙ୍ଗିରି ପଞ୍ଚାୟତ ପୁରୁଣାଗଡ଼ ଗ୍ରାମର 15 ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ଶନିବାର ଦିନ ଛେଣ୍ଡିପଦା ବ୍ଲକ ଅଫିସ ଆଗରେ ଧାରଣା ଦେଇଛନ୍ତି। ପୁରୁଣାଗଡ଼ ଗ୍ରାମର 300 ପରିବାର ବସବାସ କରୁଥିବା ବେଳେ ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନାରେ ମାତ୍ର 80 ପରିବାରକୁ ସାମିଲ କରାଯାଇଛି। 20 ପରିବାରର ଆର୍ଥିକ ସ୍ୱଚ୍ଛ ଥିବାବେଳେ 200 ପରିବାର ସ୍ୱଚ୍ଛ ଭାରତ ତାଲିକାରୁ ବାଦ ପଡ଼ିଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏନେଇ ପୂର୍ବରୁ ଛେଣ୍ଡିପଦା ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏହାର କୌଣସି ସମାଧାନ ନ ହେବାରୁ ଆଜି ଗ୍ରାମର 15 ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ବ୍ଲକ ଅଫିସ ଘେରାଉ କରିଛନ୍ତି। ଆମ ଟାଙ୍ଗିରି ପଞ୍ଚାୟତର ଲାଟିନ୍ ନଥିବାରୁ
অভিযোগ করে আসি যে স্বচ্ছ পরিমল তিনশো লোক অড়াইশো লোকর ল্যাট্রিন জমা হয়নি কই কই বি জমা বি হয়ে পড়ু না কথা বি শুণু না জমা পাঁচ নম্বর আার নম্বর ওয়ার্ডটা জমা বি ল্যাট্রিন হয়নি কৌন সুবিধা আছে সেপাই বলে অভিযোগ করে আসু আমার জমা স্বচ্ছ পরিমল না খোলা পড়িয়া যাচ্ছ ল্যাট্রিন বহু অসুবিধা বি পাচ্ছ আমার তিনশো বস্তি রয়েছে সেটি ল্যাট্রিন নাই লোক মানে বহু হইরাণ হচ্ছে বুড়া বুড়ি মানে রাস্তার গলা কচাড়ি পড়ু আম গাঁকু রাস্তা বি না আমার পর্সোনাল আমার সাইকু বুড়া সাইকু হি রাস্তা নাই মানে বহুত হইরাণ হচ্ছে ছুয়া মানে স্কুল যাই পারু না আউ তুরন্ত তার কিছু পদক্ষেপ নিয়া যাও তো এসএসজি গ্রুপ আসছন্তি সেমানে স্বাগত যোগ্য যে সেমানে তিনি সমট তৈরি করিব বলি সেমানে কোয়াইছে সমস্তঙ্কর তাঙ্কর রেশন কার্ড রা জেরক্স কপি আনি কি কর দলা পরে আম এলওপি ইস্যু করা দি দিন ভিতরে ঢেকানাল ওড়পড়া ব্লকর আদর্শ বিদ্যালয় পাইঁ ভিত্তিপ্রস্তর স্থাপন হয়েছে। এই উপলক্ষে আয়োজিত উৎসবরে ঢেকানাল সাংসদ তথাগত শতপথী মুখ্য অতিথি ভাবে যোগ দিয়েছিলেন। অন্যমানক মধ্যে হিন্দোল বিধায়িকা সীমারানি নায়ক, ওড়পড়া ব্লক অধ্যক্ষা সস্মিতা মহান্তি প্রমুখ যোগ দিয়েছিলেন। টাটা স্টিল দ্বারা নির্মিত হওয়ার থাকা এই বিদ্যালয়ের 4,50,00,000 টাকা খরচ হব বলে আকলন করা যাইছি। এই বিদ্যালয়ের গ্রামীণ ছাত্রছাত্রী মানে ইংরেজি মাধ্যমে পাঠ পড়ি পারিবে। करीब 30 स्कूल हम लोग कर रहे हैं, 136 करोड़ का खर्चा है और ये यहाँ पे इस डिस्ट्रिक्ट में हम लोग आज स्थापित किए हैं और हमारा विश्वास है अगर हम सोसाइटी के लिए करेंगे उसी से कंपनी की विकास होती है। टाटा स्टील ऑलवेज बिलीव्स और टाटा ग्रुप के सारी कंपनी विश्वास करते हैं कि अगर हम सोसाइटी के लिए करेंगे तभी कोई कंपनी आगे बढ़ सकती है। उसी डायरेक्शन में ये स्कूल का स्थापना किया गया है और मैं होप करता हूँ कि बच्चों को जो प्राइमरी स्कूल मिलता है, एडुकेशन होता है, वो अच्छी तरीके से इस एरिया में गाँव में भी मिल सकेगा। ମୋ ନିର୍ବାଚନ ମଣ୍ଡଳୀରେ ଟାଟା କମ୍ପାନୀ ମାଧ୍ୟମରେ 2 ଆଦର୍ଶ ବିଦ୍ୟାଳୟକୁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଗୋଟିଏ ଓଡ଼ାପଡ଼ା ବ୍ଲକ ହିନ୍ଦୋଳ ବ୍ଲକରେ ଚାଲିଛି, ଆଜି ଓଡ଼ାପଡ଼ା ବ୍ଲକ ପାଇଁ ହୋଇଛି। ଏଠି ଯେଉଁ ମେଧାବୀ ଛାତ୍ର ଗରିବ ପିଲାମାନେ ଯେଉଁ ପାଠ ପଢ଼ିବା ପାଇଁ ଇଂଲିଶ ମିଡ଼ିୟମ ହେଉ ପାଠ ପଢ଼ିବାକୁ ବଞ୍ଚିତ ହେଉଥିଲେ ବହୁତ ଲୋକମାନେ, ସେଠୁ ଆଜି ସେଇ ସୁବିଧା ଦେଇଛନ୍ତି। ନବୋଦୟର ସୁବିଧା ଯେହେତୁ ଏଇ ଆଦର୍ଶ ବିଦ୍ୟାଳୟରେ ହେବ, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେଉଛି। ତା ସହିତ ଟାଟା କମ୍ପାନୀକୁ ବି ସ୍ୱାଗତ ଜଣାଉଛି, ଯାହା ମୋ ଅଞ୍ଚଳରେ ତାର ଏଇ ଯେଉଁ ପଦକ୍ଷେପ। ଆମେ ଖୁସି ଯେ ଟାଟା କମ୍ପାନୀ ବିଳମ୍ବରେ ହେଉ ପଛେ ଗୋଟେ ଭଲ କାମ ଆରମ୍ଭ କରିଛନ୍ତି ଓଡ଼ିଶାରେ, ଏବଂ ରାଜ୍ୟ ସରକାର ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏଠି ଉଡ଼ାପଡ଼ା ବ୍ଲକରେ ଯେଉଁ ଆଦର୍ଶ ବିଦ୍ୟାଳୟ ହେଉଛି ତାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ, ଏବଂ ଇଏ ଗୋଟେ ବେଞ୍ଚମାର୍କ ହଉ ଶିକ୍ଷା ବ୍ୟବସ୍ଥାରେ, ଓଡ଼ିଶାରେ ଗୋଟେ ବେଞ୍ଚମାର୍କ ହଉ। ମୁଁ ଡିଓ ସାହେବଙ୍କୁ ବି କହିବି, ସେ ବି ଇଣ୍ଟରେଷ୍ଟ ନେବେ। ଢେଙ୍କାନାଳ ମିନି ଷ୍ଟାଡିୟମଠାରେ ବିଜୁ ଜନତା ଦଳ ତରଫରୁ ଏକ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ ଜିଲ୍ଲା ବିଜେଡି ସଭାପତି ତଥା ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ନୃସିଂହ ଚରଣ ସାହୁ ବିଜେଡି ସଂସଦୀୟ ଦଳର ନେତା ପ୍ରସନ୍ନ ଆଚାର୍ଯ୍ୟ, ଢେଙ୍କାନାଳ ପର୍ଯ୍ୟବେକ୍ଷକ ରଘୁନାଥ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାର ସମସ୍ତ ବିଜେଡି କର୍ମୀମାନେ ଘରକୁ ବୁଲି ନବୀନ ପଟ୍ଟନାୟକ ଯୋଜନା ସମ୍ପର୍କରେ ଜଣାଇବାକୁ ନେତୃବୃନ୍ଦ ଆହ୍ୱାନ ଦେଇଛନ୍ତି। ଯେ ଆମେ ଢେଙ୍କାନାଳର ପ୍ରତି ପଞ୍ଚାୟତରୁ 2 ଲେଖେ କର୍ମୀ ଡାକିଛୁ ଏବଂ ତାଙ୍କୁ ପଲିଟିକାଲ ଏଜୁକେସନ୍ ଦେବା ପାଇଁ। ଅନେକ ସମୟରେ ଆମେ ଲୋକ ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ପଲିଟିକାଲ ସେମିତି ଅନେକ ସମୟରେ କାର୍ଯ୍ୟକ୍ରମ କରନ୍ତି, ସେମାନେ ଦେଶର ପରିସ୍ଥିତି, ରାଜନୀତି ପରିସ୍ଥିତି କ'ଣ ଅଛି, ରାଜ୍ୟର ରାଜନୀତି ପରିସ୍ଥିତି ଅଛି, ରାଜ୍ୟରେ କ'ଣ କାର୍ଯ୍ୟକ୍ରମ ହେଉଛି, ଏକଥା ଅନେକ ଜାଣିନଥାନ୍ତି। ସେଭଳି ସମସ୍ତଙ୍କୁ ଯେଭଳି ସେ ବିଷୟରେ ୱେଲ୍ କନଭର୍ସ କରିବା ପାଇଁ, ସେମାନଙ୍କୁ ସେ ସଚେତନତା କରିବା ପାଇଁ, ଆମର କ'ଣ କାର୍ଯ୍ୟକ୍ରମ ଆମ ସରକାର କରୁଛି ଏ ସବୁ ବିଷୟରେ ଜଣାଇବା ପାଇଁ ଆଜି ଏ ପ୍ରଶିକ୍ଷଣ ଜିଲ୍ଲାରେ ଆରମ୍ଭ ହୋଇଛି। ଗୋଟେ ଲକ୍ଷ୍ୟ ହେଉଛି ଯେ ଏକ ତ ସରକାରଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ତ ଗାଁ ଗଣ୍ଡାରେ ହେଉଛି ଏବଂ ସେ ସଂକ୍ରାନ୍ତୀୟ ବାର୍ତ୍ତା ଆମର କର୍ମୀମାନଙ୍କ ଜରିଆରେ ଲୋକଙ୍କ ପାଖରେ ପହଞ୍ଚାଇବା। ଦ୍ୱିତୀୟ ହେଉଛି ଆମେ କେବଳ ଭୋଟ୍ ରାଜନୀତିରେ ବିଶ୍ୱାସ କରୁନୁ, ଆମେ ଯାହା ମୁଁ କହିଲି ଆମେ ସବୁବେଳେ ଲୋକଙ୍କ ସହିତ ଥିଲୁ, ଲୋକଙ୍କ ସହିତ ଅଛୁ, ଲୋକଙ୍କ ସହିତ ଥିବୁ। ତେଣୁ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ଏଇସବୁ ପ୍ରଶିକ୍ଷଣ ଦେଉଛୁ। ଏହି ପ୍ରଶିକ୍ଷଣ ଶିବିରରେ ଦଳର କାର୍ଯ୍ୟକ୍ରମ ଏବଂ ସରକାରଙ୍କର ଜନହିତକର କାର୍ଯ୍ୟକ୍ରମ ଏବଂ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ବିଭିନ୍ନ ସମୟରେ କରୁଥିବା ଅବହେଳା ସମ୍ପର୍କରେ ଲୋକଙ୍କୁ ସଚେତନ କରାଗଲା, ଏବଂ ଏମାନେ ଏଠୁ ପ୍ରଶିକ୍ଷିତ ହେଲା ପରେ ଗାଁ ଗହଳିରେ ଯାଇ ସାଧାରଣ ଲୋକଙ୍କୁ ବୁଝେଇବେ ଏବଂ କାର୍ଯ୍ୟକ୍ରମକୁ ଆମର ସାନିତ କରିବେ। ଘଟଗାଁ ମା ତାରିଣୀ ମନ୍ଦିର ପରିସରରେ ସନାତନ ଧର୍ମ ଜାଗରଣ ସମିତି ଓଡ଼ିଶା ପକ୍ଷରୁ ଏକ ସନ୍ଥ ସମାବେଶ ଓ ସାମୂହିକ
ସପ୍ତସତୀ ଚଣ୍ଡୀପାଠ ଗତକାଲିଠାରୁ ଆରମ୍ଭ ହୋଇଯାଇଛି। ଏଥିରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ଶତାଧିକ ସାଧୁସନ୍ଥ ଯୋଗଦେଇ ଧର୍ମବାଣୀ ପ୍ରସାର ପାଇଁ ଧର୍ମସଭା ଆଲୋଚନାଚକ୍ର ଅନୁଷ୍ଠିତ କରିଥିଲେ। ପ୍ରଥମ ଦିନ 108 ଦମ୍ପତିଙ୍କ ଦ୍ୱାରା କଳସ ଶୋଭାଯାତ୍ରାରେ ଆସି ସାଧୁସନ୍ଥମାନେ ତାରିଣୀ ପୀଠ ପରିସରକୁ ଆଗମନ କରିଥିଲେ। ପରେ ମା ତାରିଣୀଙ୍କ ଦର୍ଶନ ସାରି ଧର୍ମସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରେ ସନ୍ଥମାନଙ୍କ ଦ୍ୱାରା ସାମୂହିକ ସପ୍ତପତି ଚଣ୍ଡୀପାଠ, ପୁଷ୍ପାଞ୍ଜଳି ଓ କୃପା ପ୍ରାର୍ଥନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ସନ୍ଥମାନଙ୍କର ମଞ୍ଚାରୋହଣ ଓ ସନ୍ଥ ପୂଜା ବୈଦିକ ଶାନ୍ତିପାଠ କାର୍ଯ୍ୟକ୍ରମ ସମାପନ ହୋଇଥିଲା। ଶେଷରେ ପ୍ରସାଦ ସେବନ କରାଯାଇ ମହୋତ୍ସବର ପୂର୍ଣ୍ଣାହୁତି ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମା ତାରିଣୀ ମନ୍ଦିର ଟ୍ରଷ୍ଟ ବୋର୍ଡର ସମସ୍ତ ସଦସ୍ୟ ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏଠି ମା ତାରିଣୀଙ୍କ ପୀଠ ଯେଉଁ କାର୍ଯ୍ୟକ୍ରମ, ତାର ମୂଳ ଉଦ୍ଦେଶ୍ୟ ହେଲା ମା ହେଉଛନ୍ତି ସମସ୍ତଙ୍କ ଶକ୍ତିଦାତ୍ରୀ। ମା ହେଉଛନ୍ତି ଶକ୍ତିଦାତ୍ରୀ, ଯାହା ଦେବୀ ସର୍ବମୂର୍ତ୍ତି ଶକ୍ତି ରୂପେଣ ଚିନ୍ତିତା। ଯଦି ମାଙ୍କର ଶକ୍ତି ନ ରହିବ ତାହେଲେ ଜଗତ ଅବଶୀର୍ଣ୍ଣ ଅବଶ ହୋଇଯିବ ଏବଂ ଜଗତରେ କେହି ଜାଗ୍ରତ ହୋଇପାରିବ ନାହିଁ, କୌଣସି କାର୍ଯ୍ୟ ବି ହୋଇପାରିବ ନାହିଁ। ତେଣୁ ଆଜିର ଜଗତରେ ମନୁଷ୍ୟମାନଙ୍କର ସମସ୍ତଙ୍କର ପତନ ହେଇଛି, ଚାରିତ୍ରିକ ସ୍ଖଳନ ଦେଖାଦେଇଛି। ଆଜିର ପାର୍ବଣ ଦିବସରେ ଏ ତାରିଣୀ ପୀଠରେ ଯେଉଁ ବିଶାଳ ସନ୍ତ ସମ୍ମିଳନୀ ହେଉଛି, ଏହାର ଉଦ୍ଦେଶ୍ୟ ହେଲା ଧର୍ମ ଜାଗରଣ ଏବଂ ଶକ୍ତିର ଜାଗରଣ। ମା ତାରିଣୀଙ୍କର ଶକ୍ତି ଜାଗ୍ରତ ହେବ ଏବଂ ସନ୍ଥମାନଙ୍କ ଭିତରେ ଏବଂ ଜନସାଧାରଣଙ୍କ ଭିତରେ ଥିବା ସୁପ୍ତ ଶକ୍ତି କିପରି ଜାଗ୍ରତ ହେବ ଏ ସନ୍ତ ସମ୍ମିଳନୀ। ଯାଜପୁର ଜିଲ୍ଲା ଜଙ୍ଗଲ ଓ ପରିବେଶ ବିଭାଗ ଆନୁକୂଲ୍ୟରେ 64ତମ ଜିଲ୍ଲାସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ପାଳନ ସ୍ଥାନୀୟ ବୈଷ୍ଣବୀ ଦତ୍ତ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସପ୍ତାହ ପାଳନ ଉତ୍ସବରେ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ଅଧିକାରୀ ବ୍ରଜଗୋପାଳ ଆଚାର୍ଯ୍ୟ ଯୋଗଦେଇ ଜଙ୍ଗଲକୁ କିପରି ସୁରକ୍ଷା କରାଯାଇପାରିବ ଏବଂ ପରିବେଶ ସଫା ରଖିଲେ ଆମେ ରୋଗମୁକ୍ତ ହେବା ସହିତ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଲେଖେ ଗଛ ଲଗାଇବା ନିତ୍ୟାନ୍ତ ଆବଶ୍ୟକ ବୋଲି ଉପଦେଶ ଦେଇଥିଲେ। ସେମାନଙ୍କର କେମିତି ପ୍ରିଜର୍ଭେସନ୍ କରାଯାଇଥିବ, ଧୀରେ ଧୀରେ ତାଙ୍କର ଯେଉଁ ବଂଶ ଲୋପ ପାଇଯାଉଛି ତାକୁ ପୁନରୁଦ୍ଧାର କରାଯିବ ଏବଂ ସେମାନେ ଯେମିତି ଜଙ୍ଗଲରେ ରହିବେ, ପ୍ଲସ୍ ଅଧିକ ସଂଖ୍ୟକ ଜଙ୍ଗଲ ସୃଷ୍ଟି କରାଯିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି। ଆମେ ମଣିଷ ସମାଜ, ଆମେ ଜାଣିବା କଥା ଆଉ ସେମାନଙ୍କୁ ତାଙ୍କର କଷ୍ଟ ଆଗକୁ କରିବା ପାଇଁ ଆମେ ଯେତିକି ପାରୁପାରୁଛୁ ଚେଷ୍ଟା କରିବା। ବିଗତ ଦିନରେ ସେ ବନ୍ୟପ୍ରାଣୀ ସୁରକ୍ଷିତ ଥିଲେ ଆଉ ଆସ୍ତେ ଆସ୍ତେ ଆମର ଯେଉଁ ଜନସଂଖ୍ୟା ବୃଦ୍ଧି ପାଉଛି, ବନ୍ୟପ୍ରାଣୀ ସହିତ ମନୁଷ୍ୟର ସଂଘର୍ଷ ଘଟୁଛି ଆଉ ସେଥିରେ ଦୁଇ ଜଣଙ୍କର ପ୍ରାଣହାନି ହେଉଛି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପ୍ରଶାସନ ପକ୍ଷରୁ ବ୍ଲକ ପରିସରରେ ଶନିବାର ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ପଡ଼ିକାର୍ଡ ବଣ୍ଟନ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଧାୟକଙ୍କ ପ୍ରତିନିଧି ପ୍ରଦୀପ କୁମାର ବେହେରା, ବିଡିଓ ହୋମସାଗର ଭୋଇ, ବେଦପୁର ସରପଞ୍ଚ ଜଗବନ୍ଧୁ ଦୁର୍ଗା ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂ ଦେଓ ଯୋଗଦେଇ ସରକାରଙ୍କ ଏହି କାର୍ଯ୍ୟକ୍ରମ ଦ୍ୱାରା ବ୍ଲକ ଅଞ୍ଚଳରେ ଜଣେ ବି ଗରିବ ଲୋକ ଭୋକିଲା ରହିବେ ନାହିଁ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ବ୍ଲକ ଯୋଗାଣ ଅଧିକାରୀ ଦେବଧର ଧାରୁଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଏବିଡିଓ ଗୋପାଳକୃଷ୍ଣ ମିଶ୍ର ମଞ୍ଚ ପରିଚାଳନା କରିଥିବା ବେଳେ ଯୋଗାଣ ସହାୟକ ବନବିହାରୀ ସାହୁ ସହଯୋଗ କରିଥିଲେ। ବହୁତ ଗରିବ ହିତାଧିକାରୀ ସେଥିରୁ ବାଦ ପଡ଼ିଲେ ଯୋଗ୍ୟ ଥିବା ସତ୍ତ୍ୱେ, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଖାଦ୍ୟ ସୁରକ୍ଷା ଆଇନ, ରାଜ୍ୟ ସରକାରଙ୍କର ନିଜସ୍ୱ ଆଇନ ଆଜି 2 ଅକ୍ଟୋବର ଶୁଭାରମ୍ଭ କରିଛନ୍ତି ଏବଂ ସେହି ଅନୁସାରେ ଆଜି କଲମପୁର ବ୍ଲକର 935 ଜଣ ପରିବାରକୁ ଏଥିରେ ସାମିଲ କରାଗଲା ଏବଂ ତାଙ୍କୁ ଆଜି ଖାଦ୍ୟ ସୁରକ୍ଷା ଆଇନ ବଳୟ ଭିତରକୁ ଅଣାଗଲା। ସେମାନେ ମୁଣ୍ଡ ପିଛା 5 କିଲୋ ଚାଉଳ 1 ଟଙ୍କାରେ ପାଇବେ। ଗତ 1 ମାସ ମଧ୍ୟରେ ଅଜଣା ଜନ୍ତୁ ଆକ୍ରମଣରେ ଗଲାଣି 40 ମେଣ୍ଢାଙ୍କ ଜୀବନ। ଡେରାବିଶ ବ୍ଲକ ମଙ୍ଗଳପୁର ପଞ୍ଚାୟତର ଦେବାଶିଷ ଭୂୟା ନାମକ ଜଣେ ମେଷ ପାଳକ 70ରୁ ଉର୍ଦ୍ଧ୍ୱ ମେଣ୍ଢା ରଖିଥିବା ବେଳେ ଗତ ଅଗଷ୍ଟ 28 ତାରିଖ ଦିନ 22 ମେଣ୍ଢାକୁ ଆକ୍ରମଣ କରି ମାରିଦେଇଥିଲା। ପୁନଶ୍ଚ ସେପ୍ଟେମ୍ବର ମାସରେ ଆଉ 14 ମେଣ୍ଢା ଆକ୍ରମଣରେ ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ଗତକାଲି ରାତିରେ ଦେବାଶିଷଙ୍କ ଗୁହାଳ ଘରେ ପଶି ଅଜଣା ଜନ୍ତୁଟି 12 ମେଣ୍ଢାକୁ ମାରିଦେଇଥିବା ବେଳେ ଆଉ 4 ମେଣ୍ଢା ଗୁରୁତର ଥିବା ଦେବାଶିଷ କହିଛନ୍ତି। ତେବେ ଘଟଣାସ୍ଥଳରେ ବନ୍ୟ ବିଭାଗର ଅଧିକାରୀମାନେ ପହଞ୍ଚିଛନ୍ତି। କିଭଳି ଏବଂ କେଉଁ ପରିସ୍ଥିତିରେ ମେଣ୍ଢାମାନଙ୍କର ମୃତ୍ୟୁ ଘଟିଛି ତାହା ତଦନ୍ତ ଚାଲିଥିବା କହିଛନ୍ତି ବନ୍ୟ ବିଭାଗ ଅଧିକାରୀ।
ଆଜି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସଢ଼ାଠାରେ ଆମ ଗାଁ ମୋ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନ୍ଫରେନ୍ସ ମାଧ୍ୟମରେ ହାଟଡିହି ପଞ୍ଚାୟତ ସମିତି ଅଧୀନରେ ବିଭିନ୍ନ ଗ୍ରାମର ପ୍ରକଳ୍ପଗୁଡ଼ିକୁ 7,25,20,000 ବ୍ୟୟ ବରାଦ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆନନ୍ଦପୁର ବିଧାୟକ ମାୟଧର ଜେନାଙ୍କ ସହଯୋଗରେ ବିଦ୍ୟାଳୟ ଗଣଶିକ୍ଷା ଓ ବିଜ୍ଞାନ କାରିଗରୀ ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର, କେନ୍ଦୁଝର ସାଂସଦ ଶକୁନ୍ତଳା ଲାଗୁରୀ, ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଅଶୋକ ବଳ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟ ସମ୍ପାଦନ ଶେଷରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନ୍ଫରେନ୍ସ ମାଧ୍ୟମରେ ଏହା ଆପଣଙ୍କ ଟଙ୍କା ଓଡ଼ିଶାବାସୀଙ୍କ ଟଙ୍କା ବୋଲି କହି ସମ୍ବୋଧନ କରିଥିଲେ। ଶେଷରେ ହାଟଡିହି ପଞ୍ଚାୟତ ସମିତି ଅଧ୍ୟକ୍ଷା ସଞ୍ଜୁଲତା ବିଶ୍ୱାଳ ଉପସ୍ଥିତ ଜନସାଧାରଣଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ବାଙ୍କପାଟୁଳି ପେଟ୍ରୋଲ ପମ୍ପ ନିକଟ ମୁଣ୍ଡାସାହି ନିକଟରେ ଶୁକ୍ରବାର ଅପରାହ୍ନରେ ଜଣେ ବୃଦ୍ଧଙ୍କୁ ନିର୍ମମ ଭାବେ ଛୁରୀ ଭୁଷି ହତ୍ୟା କରାଯାଇଛି। ଜମିବାଡ଼ି ମାମଲାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଥିବା ବେଳେ ଢେଙ୍କିକୋଟ ଘଟଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ମୃତବୃଦ୍ଧ ହେଉଛନ୍ତି ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ତଣ୍ଡିବେଡ଼ା ଗ୍ରାମର ବିଦ୍ୟାଧର ମହାକୁଡ଼। ସୂଚନା ଅନୁଯାୟୀ ଗତକାଲି ତଣ୍ଡିବେଡ଼ା ଗ୍ରାମର ବିଦ୍ୟାଧର ମହାକୁଡ଼ ସ୍ତ୍ରୀ ପାର୍ବତୀ ମହାକୁଡ଼ଙ୍କୁ ପିପିଳିଆ ସ୍ଥିତ ସଡ଼ୁ ଘରକୁ ଯିବା ପାଇଁ କହିଥିଲେ। ସେଠାରେ ପୁତୁରାଙ୍କ ସହ କଥାବାର୍ତ୍ତା ହେବା ପରେ ବାଙ୍କପାଟୁଳି ସାପ୍ତାହିକ ହାଟକୁ ଯାଇ ଘରକୁ ଫେରି ଆସିବେ ବୋଲି କହିଥିଲେ। ତେବେ ସଡ଼ୁଘରୁ ଅପରାହ୍ନରୁ ଫେରି ବାଙ୍କପାଟୁଳି ସାପ୍ତାହିକ ହାଟରେ ପହଞ୍ଚିବା ପୂର୍ବରୁ 20 ନମ୍ବର ଜାତୀୟ ରାଜପଥ ବାଙ୍କପାଟୁଳି ପେଟ୍ରୋଲ ପମ୍ପ ନିକଟରେ ଏହି ଦୁର୍ବୃତ୍ତ ତାଙ୍କୁ ଛୁରୀ ଭୁଷି ହତ୍ୟା କରିଛି। ଏସ୍ଡିପିଓ ଓ ସିଲଭରି ଷ୍ଟପ୍ସ ଢେଙ୍କିକୋଟ ଫାଣ୍ଡି ଅଧିକାରୀ ଭରତଚନ୍ଦ୍ର ନାୟକ ସଦରବେଳେ ପହଞ୍ଚି ମୃତଦେହ ଜବତ କରି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଆଜି ମୃତ ବିଦ୍ୟାଧରଙ୍କ ଶବ ବ୍ୟବଚ୍ଛେଦ ପାଟଣାରେ କରାଯାଇଛି। ବାଙ୍ଗିରିପୋଷି ବ୍ଲକସ୍ଥିତ ମୁଣ୍ଡାକଟା ଗ୍ରାମ ନିକଟ ସୁବର୍ଣ୍ଣରେଖା କେନାଲ ପାଣିରେ ଆଜି ସକାଳେ ଏକ ବିରାଟକାୟ ବାରହା ଭାସୁଥିବା ଲୋକେ ଦେଖିଥିଲେ। ଘୁଷୁରୀ ପରି ଦେଖାଯାଉଥିବା ଏହି ବାରହା ଆକ୍ରମଣ ମଧ୍ୟ କରିଥାଏ, ଏଣୁ ଏହାକୁ ଉଦ୍ଧାର କରିବାକୁ କେହି ସାହସ କରିନଥିଲେ। ପରେ ବାଙ୍ଗିରିପୋଷି ବନ ବିଭାଗ ଅଧିକାରୀ ତପନ କୁମାର ଦାସଙ୍କୁ ଅବଗତ କରାଯିବା ପରେ ବନ ବିଭାଗ ସହିତ ଅଗ୍ନିଶମ ବିଭାଗ ସଦର ବଳେ ଆସି ପହଞ୍ଚି 4 ଘଣ୍ଟା ଧରି ପ୍ରୟାସ କରି ବାରହାଟିକୁ ଉଦ୍ଧାର କରିପାରିନଥିଲେ। ବାଧ୍ୟ ହୋଇ ବାରିପଦାସ୍ଥିତ ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳକୁ ଡକାଯାଇଥିଲା ଏବଂ କୌଶଳ କରି ପାଣିରେ 5 ଘଣ୍ଟା ଧରି ପହଁରୁଥିବା ହାଲିଆ ବାରହାଟିକୁ ଟ୍ରାଙ୍କୁଲାଇଜ୍ ସାହାଯ୍ୟରେ ନିଶା ଦିଆଯିବା ଦ୍ୱାରା ଚେତାଶୂନ ହୋଇଯାଇଥିଲା। ଜାଲ ମାଧ୍ୟମରେ ତାକୁ ପାଣିରୁ ଉଦ୍ଧାର କରାଯାଇଥିଲା। ମୟୂରଭଞ୍ଜର ବିଭିନ୍ନ ବ୍ଲକରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱଚ୍ଛତାକୁ ବ୍ୟାପକ କରାଯାଉଥିବା ଦେଖିବାକୁ ମିଳିଛି। କୁଳିଅଣା ବ୍ଲକ ସହିତ ବାଙ୍ଗିପୋଷି, ସାରସକଣା, ବାରିପଦା ସହିତ ବିଭିନ୍ନ ବ୍ଲକରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ସଫେଇ ଅଭିଯାନରେ କର୍ମୀମାନେ ସାମିଲ ହୋଇ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ମାଧ୍ୟମରେ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନକୁ ସାକାର କରିବାକୁ ପ୍ରୟାସ କରାଯାଉଛି ବୋଲି ବିଭିନ୍ନ ମଣ୍ଡଳ ତଥା ଜିଲ୍ଲା ନେତୃବୃନ୍ଦ ପ୍ରକାଶ କରିଛନ୍ତି। ପୂର୍ବତନ ବିଧାୟକ, ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ ତଥା ବହୁ ନାରୀ ନେତ୍ରୀମାନେ ଏଥିରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ନବରଙ୍ଗପୁର ସହରରୁ ଅନତି ଦୂରରେ ଇନ୍ଦ୍ରାବତୀ ନଦୀର ପୋଲ ଉପରୁ ଦାସ ଆଣ୍ଡ ଦାସ ନାମକ ଏକ ଯାତ୍ରୀବାହୀ ଘରେ ବସ୍ ନବରଙ୍ଗପୁରରୁ ଜୟପୁର ଯିବାବେଳେ ଦୁର୍ଘଟଣା ଘଟି ପୋଲରୁ 20 ଫୁଟ ତଳକୁ ଖସି ପଡ଼ିବାରୁ ଘଟଣାସ୍ଥଳରେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଆହତମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ପ୍ରତ୍ୟକ୍ଷଦର୍ଶୀ ଯାତ୍ରୀଙ୍କ କହିବା ଅନୁଯାୟୀ ଗାଡ଼ିଟି ଦ୍ରୁତ ଗତିରେ ଯାଉଥିବା ବେଳେ ଡ୍ରାଇଭରର ଅସାବଧାନତା ଯୋଗୁଁ ଏପରି ଘଟଣା ଘଟିଛି। ଦୁର୍ଘଟଣା ଘଟାଇ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ପୋଲିସ ଘଟଣାର ଅନୁସନ୍ଧାନ ଚଳାଇଛି। ନୂଆପଡ଼ା ଜିଲ୍ଲା ସଦର ମୁଖ ସାଗର ହୋଟେଲଠାରେ ଆଜି ଯୋଗେଶ୍ୱର କୃଷକ ମଞ୍ଚ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ପାଣି ପଞ୍ଚାୟତ ଶୀର୍ଷ କମିଟିର ସଭାପତି ରାଜେଶ ନିଗମ ମିଥ୍ୟା କାଗଜପତ୍ରରେ ସଭାପତିତ୍ୱ ହାସଲ କରି କେତେକ ଅଧିକାରୀଙ୍କ ସହ ମିଶି ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରିବା ସାଙ୍ଗକୁ ନିଜର ମନମୁଖୀ କାର୍ଯ୍ୟ କରୁଥିବା ପ୍ରକାଶ କରିଛନ୍ତି। ଏଭଳି ଦୁର୍ନୀତି କାର୍ଯ୍ୟରେ ବିଭାଗୀୟ ଯନ୍ତ୍ରୀ କବିରାଜ ବେହେରା ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ପ୍ରଶାସନ ତରଫରୁ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ଆମେ ବାଧ୍ୟ ହୋଇ କୋର୍ଟର ଦ୍ୱାରସ୍ଥ ହେବୁ ଏବଂ ଆଗାମୀ ଦିନରେ ଆନ୍ଦୋଳନଟିକୁ ତୀବ୍ରତର କରିବୁ ବୋଲି ସଂଘର ଆବାହକ ଚେତାବନୀ ଦେଇଛନ୍ତି। ପ୍ରକାର ଅଧିକାରକୁ ବଞ୍ଚିତ ଥିବାରୁ ଆମେ ଭୋଟ ବର୍ଜନ କଲୁ ଏବଂ ନିଶ୍ଚିତ ରୂପରେ ଭାରତର ସମ୍ବିଧାନ ଅଛେ, ଯଦି ଜଣେ ଥରେ ଭୋଟ ବର୍ଜନ କଲାପରେ ଆଗାମୀ ଦିନରେ ସେ ଭୋଟରେ ଅଧିକାର ହୋଇପାରିବନି, କୌଣସି ସମ୍ବିଧାନରେ ଲେଖା ହୋଇନି। କୃଷକ ମଞ୍ଚ ତରଫରୁ ଆମେ ଆଗାମୀ ଦିନରେ ଯଦି ଏଭଳି ଯଦି ବିଭାଗୀୟ ଅଧିକାରୀ ଯଦି ଆକ୍ସନ୍ ନେନେ କିମ୍ବା ଜିଲ୍ଲାପାଳ କିମ୍ବା ଏସ୍ପି ମହୋଦୟ ଆକ୍ସନ୍ ନେ, ତାହେଲେ ଆମେ ନିଶ୍ଚିତ ରୂପରେ ଆଗାମୀ ଦିନରେ କୋର୍ଟର ଆଶ୍ରୟ ନେବୁ ଏବଂ ରାଜରାସ୍ତାରେ ମଧ୍ୟ ଓହ୍ଲାଇବାକୁ ବାଧ୍ୟ ହେବୁ। ଆମର ମାନ୍ୟ ରାଜେଶ ନିଗମ ଯେଉଁ କହୁଛନ୍ତି କି ଆମର ଇଲାକାର ଚାଷୀମାନେ ତଳମୁଣ୍ଡ ଉପରମୁଣ୍ଡ ପାଣି ପାଇଁ ଝଗଡ଼ା ହେଉଛନ୍ତି, ଏଇଟା ସେ ଆମକୁ ଭୁତେଇବାକୁ ପ୍ରେସ୍ ମିଡ଼ିଆକୁ ଭୁତେଇବା ପାଇଁ କହୁଛନ୍ତି। ଚୋର ମୁହଁ ଟାଣ ଯେମିତି କୁହାଯାଏ, ସେ
2014 27L जो चक अच्छी से चकुर से मेम्बर होती चक मेम्बर होकर ओनली तीन डिसमल जमी अच्छी से जो जमी कथ कौन कि मो अन्य जमी मो भाई नाँ अच्छी जी भाई नाँ जमी अच्छी तो भाई को भी से मेम्बर कराई से ही चक सतैश एल भाई भी भोटर लिस्ट अच्छा जड़े जदि भोटर लिस्ट आसला अन्य लोक भोटर लिस्ट सामिल करा जाए। राज्य में बीजेडी तरफ विभिन्न जिला बा ब्लॉक रे महिला समारोह होता बेले आज अरसमा ब्लॉक जगत सिंहपुर पंचायत मनसा पड़िया ठारे बड़ धूमधाम अनुष्ठित हो जाए महिला समारोह किंतु दुखर विषय आम कहून कि आम देखाऊन सब क्यमेरा देखुची देखूँ किपरी स्वर्गत विजु पट्टनायक जातीय पिता महात्मा गांधी को तले पकाए मंच उपर बालिकुदा अरसमा विधायक प्रशांत कुमार मुदुली जगत सिंहपुर सांसद कुलमणि सामल ब्लॉक अध्यक्ष प्रणव कुमार स्वाई जिला पर्यवेक्षक प्रकाश चंद्र बस्तिया बेकरे माला पकाई भारी सुंदर रे लोकों को बड़ बड़ भाषण देउथिले तबे अतिथिवृंद एठी प्रश्न उठुची काहेकि स्वर्गत विजु बाबू और महात्मा गांधी को मंच को आनी माल्यार्पण दिगला ना काहेकि स्वर्गत विजु बाबू और महात्मा गांधी को तले पकागला विजु बाबू विषय मंच में नारा दि जाता बेले एठी विजु बाबू को काहेकि असम्मान करागला सेपटे दाम बाबू कहते जे किए स्वर्गत विजु बाबू को असम्मान करुच्ची सीए कौन राजनीति कर स्वर्गत विजु बाबू जो असम्मान होतीठार हिं प्रतिमूर्ति करी खाली देखा बाकी रहा मुख्यमंत्री नवीन पट्टनायक बापा को असम्मान कर स्थानीय विधायक प्रति सरकार कि कार्यानुष्ठान महात्मा गांधी आम जातिर पिता महात्मा गांधी जी देश स्वाधीन करते पट तले फोपड़ा जाइए विजु बाबू जी आम नेहरू मंगला करते मानने ये पारादीपी शुभारंभ करते पट को तले फोपड़ा जाए जो अपमानित कराइटा निंदार विषय विजु बाबू ना दल ही विजु बाबू जो स्वप्न था ओडिशा को लेकिन ओडिशा को गठन करवा विजु बाबू ना आज गोटे सभा करा हो महिला समावेश करा हो सभा विजु बाबू जो जो प्रकार अपमानित विजु बाबू सहित महात्मा गांधी को जो प्रकार अपमानित कराई से मुजु यजु जनता दल को संपूर्ण भाव निंदा करुच्ची निंदन कम से जो विजु जनता दल तरफ महिला समावेश महिला शताधिक महिला मैंने जोग दौरान किंतु आज एरसमा ब्लॉक गढ़हरीशपुर महिला समावेश कराई जो महिला समावेश दुई हजार अढ़े हजार महिला जोग देखते गोटे सीधा भिजुआल देखी तो विजु बाबू को असम्मान कर तो विजु बाबू फटो चित्र आरंभ कर माल्यार्पण दि जाए ना तो विजु बाबू फटो को तले पकाई मंच में विधायक सांसद तो ब्लॉक अध्यक्ष बसी थे किंतु गोटे प्रश्न उठुची दाम बाबू गोटे प्रश्न एवं करोटी विजु बाबू को असम्मान कर जगार आम विजु बाबू प्रतिमूर्ति या विजु बाबू पक्ष जी लगी आज पर्यटन से केवे तिष्टिनी दाम बाबू गोटे प्रश्न अच्छी जो प्रशांत बाबू जो विजु बाबू असम्मान कले आम विजु बाबू प्रतिमूर्ति स्थापन करसुआ परिसर परशुराम मंत्री हेडलाइन ओडिशा ओडिशा प्राइम बुलेटिन समय गोटे ब्रेक रेक पर देखा अन्य खबर।